माननीय दर्शक हे नमस्कार नव अरे मुठी भल अच्छी तमें भल अरे नाटक देखु मनरे हसुच मझीरे मझीरे खाली ताली मार जो शलाटी ताली न मार माइप को टुंगुर बल नब आज्ञा आपण मैंने भावुवे ये नाटक मझीरे ये छोड़ा अद्भुत जीवटी किए मुझा थ्री इन वन मास्टर टुंगुरु मुझा थ्री इन वन मान जोग मास्टर नाच मास्टर गीत मास्टर मो ना हूँ मास्टर टुंगुरु शाला ये आड्रेस किए गोटा कल कर सुंदर तरुणी किए कर सी गोटा झूल नुह तो साक्षात अवसर ता मोबाइल डीपी रे फोटोटा देखला राति खाली राति सारा हले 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 अनिद्रा आज्ञा आप खरा भाव मो चौदह पुरुष रु गोटा बिचणा रखी से चौदह पुरुष जो बिचणा टी ता देहरे पवन बाहर जगार खाली पशुची से अनिद्रा तमें किए बा अजा सी तम नातुणी हे भगवान ओडिशार अवस्था से तम भाया बुढ़ा भाया माल धरवे आम बाध्य ओथड़ा ही रही अंटा है पचार तोर मो पाखे कि कम से कथा कौन मुबरदस्ती छाँ छाँ तम घर को आई गोटे सुंदरी तरुणी मत कल कर कौन ता नाटा तो हाँ चामिल तेणु मुझे मुझे थ्री इन वन मान जोग मास्टर नाच मास्टर गीत मास्टर मास्टर सारे खाली जोग नुह सुंदरी नाच गीत सब थर मु पार भाऊ पार लोक मुझे भाऊ अपेक्षा करी अच्छा मऊसा तुम कौन ये बयस नाच शिख ना गीत बोल ये जोगणिका जोग शिख जोग इे मऊसा तुम ये डाला बाड़े जोग शिखी कौन कर
କରିବି ଝାଡୁ ମାରିବି ଆଉ କ'ଣ କରିବି? ତମର କ'ଣ ଯୋଗ କରିବା ଦରକାର କହିଲ? ତମର କୋଉ ଅଙ୍ଗ ଢିଲା ହେଇଯାଇଛି କହୁନା ସାରେ। କଥା କୁହ, ମୋ ଧୀରେ ଧୀରେ ଟିକେ ଷ୍ଟ୍ରଙ୍ଗ କରିଦେଉ ନା। ତମେ ସେଇ ଉପାଖ୍ୟାନ ଧରିଛ କୋଡ଼ିକାର ଦେହରେ ନଥାଉ ବଳ, ଖାଲି କଥା ବଡ଼ ଖାଇବାକୁ ଫଳ ମଲା ସେନ୍ତରା ବୁଢା ରଙ୍ଗ। ଏଇ ହାତ ନ ଖୋଇବା ସିଧା ଡେଇଁ ମାରି। ତମେ ବ୍ୟସ୍ତ ହୁଅ ନା, ତମର କୋଉ ଅଙ୍ଗଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ମୁଁ ତମର ଷ୍ଟ୍ରଙ୍ଗ କରେଇଦେବି। ଗୋଟେ ଆସନ କରିବାକୁ ପଡ଼ିବ। କି ଆସନ ଟିକେ କହୁନା, ପାଖକୁ ଆସ। ତମର ଯୋଉ ଜିନିଷଟା କହୁଛ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, କ'ଣ ସେ ଆସନଟା? କ'ଣ ସେ ଆସନଟା? ଶଳା 1352 ଆସନ ମୋ ଟାଙ୍କିରେ ଅଛି। ତମର ସେ ଆସନଟା ହେଉଛି କ'ଣ ନା ଫେଲା ଫେଲା। କ'ଣ ଆଉ ଥରେ କ୍ଲିୟର କରି କହୁନାହାନ୍ତି, ଶୁଖିଲାନି ବା। ଫେଲା ପେଲା ଆସନ, ଫେଲା ପେଲା ଆସନ, ଫେଲା ପେଲା ଆସନ। ସେ ଆସନ ପୁରା ସରଳ, କିଛି ଜଟିଳ ନାହିଁ। ଏକ ସରଳ ରେଖାରେ ଆମେ ଠିଆ ହେବା। ହଁ, ତମେ ଠିଆ ହେଲ ମନେକର ଆଗରେ, ପଛରେ ଆଉ ମଝିରେ। ଇଏ କ'ଣ କରିବ ମଝିରେ ଭାଇ? ତମେ ମଉସା ବୁଝିପାରୁନା। ହଁ, ମଝି ଯୋଉ ଲୋକଟା, ଇଏ ଯୋଉ ରଙ୍ଗ ରହିଲା ମଝିରେ, ଇଏ ହେଉଛି ମେନ୍ ସେ ଠେଲା ପେଲା ଆସନର ମାଣି ଖୁଣ୍ଟି। ମାନେ ଶୁଣ, ତମେ ଠେଲିବ ମୁଁ ଫେଲିବି, ସେ ଯୋଉ ଠେଲା ପେଲାକୁ ବାଲାନ୍ସ କରିବ ରଙ୍ଗ। ଲୋ ମା ଲୋ ସାରେ, ଇଏ ଯୋଉ ଡବଲ ଭୋଲ୍ଟେଜ୍ ମୁଁ ସମ୍ଭାଳି ପାରିବି? ହବ, କିଛି ଜଟିଳ ନାହିଁ। ତମେ ଜଟିଳ ନାହିଁ, ତମେ ଶୁଣ, ଆସନ ଟିକେ କୁହ ସାର। ଇରେ ଆସନଟା ପୁରା ସରଳ, ତମେ ଖାଲି ଅପେକ୍ଷା କର, ମୁଁ ତମକୁ ଶିଖଉଛି। ତମେ ପଛ ଘୁଞ୍ଚ, ମଝିକି ଡାକିଲେ ଆସିବ, ସେଇ ଠିଆ ହବ। ମଉସା, ହଁ, ଏମିତି ବୁଲି ଠିଆ ହବ। ହଁ, ଠିଆ ହେଲୁ। ହଁ, ଏଥର ମଝି ଲୋକକୁ ଡାକିବା, ଆସ। ହଁ, ତମେ ସାରେ ମୁଁ ପାରିବି? କିଛି ପାରିବାର ଅପାରିବା ନାହିଁ, ଟାଙ୍କିକି ଟାଙ୍କି ଲଗାଇ ଦିଅ। ହଁ, ମଉସା କ'ଣ ସାଡ଼େ ଗପୁଛ? ମୁଁ ଆଡ଼େ କହୁଛି, ତମେ ଗୁଣୁଗୁଣ ହଉଛ, ତମେ ପାରିବନି। ତମେ ସ୍ଥିର ରୁହ। ହଁ, ସ୍ଥିର ସେପଟକୁ ଯିବା, ମାନେ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କର ସାରେ। ମଉସା, ଏକ ଦୁଇ ତିନ ଚାଲ ଉପର। ସିଏ କଣ ଆଉ ଶୁଣିବ? ତା ବାମ୍ଫ ବାହାରି ଯାଇଛି ସାର ମାମି ଗିଲାସ ଆଣିବ। ହଁ, ମତେ ଟିକେ ଶୁଣିବନି, ସେ ବା ଆସନ କରିଛି ସାରେ। କହିବି ଆଚ୍ଛା ସୁନ୍ଦରୀ, ତମେ କାହିଁକି ଟିକେ ବେଶୀ ମୋଟା ହେଇଯାଇଛ? ତମକୁ ଟିକେ ପତଳା କରିବାକୁ ପଡ଼ିବ। ଇଏ ଯୋଉ ଆସନ କଲେ ହେଲା ଯେ, କିନ୍ତୁ ଟିକେ
ସିଲେଇମି ହବ ତମେ କିଛି ବ୍ୟସ୍ତ ନାହିଁ ମାତ୍ର ସାତ ଦିନ ମାନେ ସେଭେନ୍ ଡେଜ୍ ପୁରା ଆକାଠି ତଳୁ ଚାଞ୍ଚି ଦେବି ଯେ ପୁରା ଆକାଠି ଓଳମ ପକେଇବ ସିଧା ସାରେ ହଁ ସେଇଟା କି ଆସନ ହେ ତମେ ତା ସେ ଆସନ ଭାବେ ତ ତମେ କିଛି ଚିନ୍ତା କର ନା ସେଟା ସରଳ ଆସନ ତା ନାଁ ହେଉଛି ଉଠିତ ଆସନ ସେଟା ସରଳ ଆସନ ସାରେ ସେଟା ଏମିତି କି ଆସନ କିଛି ନାହିଁ ସେଟା ସରଳ ଆସନ ସେଟା ଉଠିତ ଆସନ ମାନେ ଯିଏ ଆସନ ଶିଖିବ ସିଏ ତଳେ ଶୋଇବେ ତା ଉପରେ ଯୋଗ ଗୁରୁ ଉଠିତ ହେବେ ମାନେ ଚଢ଼ିବେ ତମର କିଛି ଚିନ୍ତା କରିବାର ନାହିଁ ସବୁ ପରିଶ୍ରମ ମୁଁ କରିବି ସାରେ ମତେ ଭାରି ଲାଜ ଲାଗେ ଆଉ କ'ଣ ନା ଆଧେ ନାଚ କରିବା କିଛି ଇରା ବିଦ୍ୟା ଶିଖିବ ମୁଁ ଯୋଗ ଶିଖେଇବି ଦେଖୁଛି କଷ୍ଟ ଆସନ ବା ମୁଁ ପାରିବି ତମ ମୁଣ୍ଡ ଖରାପ ସରଳ ଆସନ ସେଟା ସବୁଠୁ ସରଳ ହେଲେ ସ୍ଲିମ୍ ହେଇଯିବ କିଛି ବ୍ୟସ୍ତ ନାହିଁ ସାରେ ଏ ଆସନ କେବେଠୁ ଆରମ୍ଭ କରିବ କେବେଠୁ ମାନେ ଖୋଜୁଛି ଯାହା ବହି ତ ବତଉଛି ସେଇଆ କେବେଠୁ କ'ଣ ଆଜି କରିବା ସାରେ ହଁ ଆଜି କରନ୍ତୁ ନା ଆଜି ଆରମ୍ଭ କରିବା ସାରେ କୋଉଠି କରିବେ କୋଉଠି ମାନେ କ'ଣ ଏ ଆସନ କେବଳ ବେଡରୁମ୍ ଛଡ଼ା କୋଉଠି ହେଇପାରିବନି ସାରେ ଚାଲନ୍ତୁ ନା ଚାଲ ମୁଁ ଏମିତି ଯୋଗ ଶିଖାଇବି ତମର ଜମା ହଲିବନି ଯିଏ ଦେଖିବ ସେ ଖାଲି ହଲେଇବି ଖାଲି ଗୋଡ଼ ହାତ କିଛି ନାହିଁ ତମକୁ ଦେଖିଲେ ଖାଲି ଗୋଡ଼ ହାତ ହଲେଇ ଚାଲିଲେ ତମେ କ'ଣ କହୁଛ ତମେ ଏମିତି ନାଚିବ ମୁଁ କ'ଣ ଖାଲି ଧରିବି କିଛି ବ୍ୟସ୍ତ ନାହିଁ ମୁଁ ସମସ୍ତଙ୍କୁ ଯୋଗ ଶିଖେଇବି କିଛି ଅସୁବିଧା ନାହିଁ ସାରେ ଆମ୍ବ ଟିକେ ଆସିଲେ ମତେ କରିବେ ସମସ୍ତଙ୍କୁ କରିକି ଯୋଗ ଯିବେ ହଁ ମୁଁ କରେଇବି କିଛି ବ୍ୟସ୍ତ ନାହିଁ ସମସ୍ତଙ୍କୁ ଛତରେ ଖାଇ ପୋଡ଼ା ମୁଇଁ ଧଳା ବି ନାଇଁ ନାଚ ହେଲେ କ'ଣ କହିଲ ଘସି ତୋରି କୋଉଠି ଆଇଲୁ ଲୋ ସବୁବେଳେ କହିଲୁ ମୋର କ୍ୟାମେରା ଆସି ଭାଗ ଦଉଛୁ ଲୋ ପୋଡ଼ା ମୁଇଁ ମତେ ଚିହ୍ନିଛୁ ମୁଁ ରଙ୍ଗବତୀ ମୋ ସାଙ୍ଗେ ଲାଗିବ କାତି ଦେବି ତୋର କାତି କଥାବାର୍ତ୍ତା ଦେଖି କର କହୁଛି ନନସେନ୍ସ ରାସ୍କେଲ ଅଥବା ତୋ ଇଂଲିଶ ରଖ ଦେଖିଛି ଦେଖିଛି ଆଲ ଫାସି ଯାଉଥିଲୁ ମଝି ନଈରେ ତୋଳି ଆଣିଲି ତତେ ଆଲ ଟାକୁଆ ଡାଲରେ ମାଂସ ଲାଗି ଜବାବ ଦଉଛୁ ମତେ ହେଇଲୁ ଆସିଲେ ମୁଁ ଫୋନ କରିଛି ମାନେ ଆଗ ଇରେ ଟିକେ ରୁହ ବା ଇରେ ମୁଁ ଆଇଛି ମାନେ ତମ ଦୁଇ ଜଣ ପରିସରରେ କାମ ଯିବି ତମକୁ ଶିଖାଇବି ତାଙ୍କୁ ନାଇଁ ସାର ଆଗ ମତେ କରିବି ଆସିଲେ ତମେ ସ୍ଥିର କର କାହାକୁ ମୁଁ କେତେବେଳେ କୋଉଠି କ'ଣ ଯୋଗ କରିବି ଝାଡୁ ମାରିବି ମଉସା ତମେ ବ୍ୟସ୍ତ ହୁଅ ନା କୁଳ ବନୁଆ ଶୁଣ ହେଲା ତମର ଚାଷ କରିବି ମୁଁ ଫଳ କାଟିବ ତମେ ରଙ୍ଗବତୀ ମୋର କନକ ଲତା ସୁଇଟୁ ସୁଇଟୁ କହିଲୁ କଥା।